ଚେରା ଆମ ମାଇକିନିଆଙ୍କର ଯେମିତି କମ ଜୀବନ ସହିତ ଆଗ ଗୋପାଳ ସାଜିଲା ତ ଗୋପା ଏ ମାର୍କେଟରେ ଅଧା ତାରି ପ୍ରଡକ୍ସନ ଅଛି ପାଣି ପସା ତାରି ଭଳିଆ ଦେଖାଉଛି ଆଉ ଗୋପା ଯଦି ସୀମାଟା ଗାଈରୁ କ୍ଷୀର ବାହାରିଲା ତୁ ଜଗାଣିକା ତା ପୁଅ ଆଗାମୀ ଅଧାରେ ବୋଦାରୁ କ୍ଷୀର ବାହାରିଲା ତମେ ଭୁଲ ବୁଝୁଛ ଭୁଲ ବୁଝୁଛି ଜଗାଣିକା ଅଭିଜ୍ଞତା ତାରି ନୁହଁ ନାଇଁ ଆମ ତାଙ୍କ ଅଞ୍ଚଳ କିଛି ନୁହଁ ତାଙ୍କ ଅଞ୍ଚଳ ନୁହଁ ତ ବୋଉକୁ ପଚାରିବୁ ତ ବୋଉକୁ ସ୍ୱପ୍ନ ଦେଶ ହେଇଛି ତମେ ଛାଡ଼ ସେ କଥା ଆଚ୍ଛା କୁଆଡେ ଆଇଛନ୍ତି କାମ କଣ କାମ ହଉଛି ତୋର ଟେକି ଧରିବା ପାଇଁ ଅଲଗା ଦେଖା ବୁଝିବା କିଛି ଅସୁବିଧା ନାହିଁ କଥା ପଚାରିବି ଗୋଟିଏ କାହିଁକି 5-10ଟା ପଚାର କିଏ ମନା କରୁଛି ନା ବାପା ମୁଁ ତ କହିଲି ଗୋଟାଏ ପଚାରି 5-10ଟା କୋଉ ଇଏକୁ ଆମେ ତମକୁ ଅଫର ଦେଲୁ ନାଇଁ ବାପା ଯେତିକି କହିବନି ଆଜି ମୋ ଜିଭ ଅଗୁ କାଉଛି ସେତିକି ମୋର ପେଟ ଭିତରୁ ଗଳି ଯାଉଛି ପେଟ ଭିତରକୁ ଗଳି ଯାଉଛି ଆଉ ବାକି ତମର ଯୋଉଟା କୋଉ ପେଟ କି ତମରି ମୋ ପେଟ ଉପରେ କାହିଁ ନଜର ପକଉଛି ରାଣ୍ଡୁଆ କାହିଁ ନା ସବୁ ଜଣା ପଡୁଛି ଗୋଟେ ପ୍ରବଳ ରାଣ୍ଡୁଆ ଉଞ୍ଚ ବାଳ ସେତକ ସେ ରାଣ୍ଡୁଆ ସେତକ ତମେ କହିଲ ବୋଲି କି ଆମ ନଜର ମୋ ପେଟ ଉପରକୁ ଗଲା ବାଳ କେରା କରିବୁ ରଖିଛୁ ମାନ୍ୟବର କହିଛୁ ବାପା ମାନ୍ୟଟାକୁ ଲଗାଇବେ ମାନ୍ୟବର ନାହିଁ ପୁରା ଜାଣିଛ ତମେ ଅଲଗା ଭାବୁଛ ଅଲଗା ଆଡେ ଯାଉନି ଅଲଗା ଆଡେ କାହିଁକି ଯିବ ବାପା ତ ବେଶ ପୋଷା ମତେ ଯେ ଜଣା ପଡୁଛି ରସିକିଆ ରସିକିଆ କଣ ତାକେ ମୋ ନାଁ ଟା ରସିକ ରଥ କୃଷ୍ଣ କି ରଥ ନନ୍ଦିଘୋଷ ରଥ ନା ତାଳ ରଥ ନା ଦେବୀ ଦୋଳନ ରଥ ନାଇଁ ମାକେ ଆମେ ସିଙ୍ଗିଲି ରଥ ଦରକାର ପଡିଲେ 3 ଦିଅକୁ ଗୋଟିଏ ରଥରେ ବସାଇ ବାକି ଟାଣି ଟାଣି ନବାର କ୍ଷମତା ବି ମୋ ପାଖରେ ଅଛି ଭଗବାନ ଆହୁରି କ୍ଷମତା ବି ମାନିଲୁ ମୁଁ ପୂଜା ପାଠଠୁ ଆରମ୍ଭ କରି ଜ୍ୟୋତିଷ ପାଠ ବି ମାନିଲୁ ମୁଁ ଭଗବାନ ଜାଣିଛି ମାନେ ଆମ ଅଞ୍ଚଳ ଯେତେକ ସବୁ ଝିଅ ବୋଉ ମାନେ ଅଛନ୍ତି ତାଙ୍କ ଭାଗ୍ୟ ଫଳ ଖଡିରେ ଘୋରି ଘୋରି ବାକି ମୋ ଖଡିବା ମୁଣ୍ଡା ହେଇଗଲାଣି ଖଡି ମୁଣ୍ଡା ହେଇଗଲେ ମୁଁ ଆଉ କଣ ନାଇଁ ପଚାର ଭାଇ ଆମ ହାତ ରଖି ପଡିଲୁ ମୋ ପୁରା ଫୋନ ଅଣ୍ଡା ଦୁଗ ଚାଉଳ ପଡିବ ଛୁଟିରୁ ପଡିଲୁ ନାଇଁ ମୁଁ କଣ କହୁଥିଲି କି ମାଉସୀ ବାড়ি ପଶା କଣ ମାଉସୀ ରାଖୁଛୁ ଚିହ୍ନିଛୁ ମୁତିକିରେ 5 ବାଟି ତ ମୁହଁକୁ ଛାଟି ଦେବି ବାড়ି ପଶା ମାଉସୀ ରାଖୁଛୁ ମୁଁ ମୋ ଯୌବନକୁ ଷ୍ଟ୍ରଙ୍ଗ କରୁଛି ତୁ ମୋ ଯୌବନକୁ କଣା କରୁଛୁ ସ୍ଲିପ୍ କରିଗଲା କାହିଁକି ସ୍ଲିପ୍ ନାଇଁ ତମେ କିଛି ମାଇଣ୍ଡ କରନି ମୁଁ କଣ କହୁଥିଲି କି ତମର ତମେ ଅଫିସିଆଲି ବୟସ ଏ ବୟସରେ ବାହା ହେବା ପାଇଁ କନ ବୟସରେ ବେଶୀ କନ ହୁଅନ୍ତି ମନ ତ ହବ କାହାକୁ ନେଇକରି ଗୋଟେ ସୁରାଟ ପଳାନ୍ତି ସୁରାଟ ଯାଇକରି ସେଠି ପୁରା ଟୋଟାଲି ଖେଳେଇ ଦିଅନ୍ତି ବସ୍ତ ବିସ୍ତାର ମିଳିବ ବୋଲି ଆଶା ଜଣା ପଡୁଛି ଆଉ ତୁ ମନେ ଭାବୁଛୁ ମତେ 50 କି 60 କେତେ ହବ ତୁ ଭାବୁଛୁ ନା ମୁଁ କିନ୍ତୁ ମନେ ଭାବୁଛି ମତେ 14 ବର୍ଷ ବାପା ରେ ମତେ 14 ବର୍ଷ ଆଜିର ଯୌବନ ଅଣତା ସୁନ୍ଦର ନାଇଁ ମନେ ମନେ ପୁରା କଷି କାକୁଡି ଭାବୁଛ କଷି ଫସି କାକୁଡି କରି ପୁରା କାମୁଡି ପକେଇ ବାପାରେ ମୋ ଜୀବନରେ କିନ୍ତୁ ଦାରୁଣ ଦୁଃଖରେ ହାପି ଭିତରେ ସିଆଡେ କାହିଁକି ଏଣ୍ଟ୍ରି କଲ କି ଦୁଃଖ କାନ୍ଦନି ମୋ ଆଖିରୁ ଲୁହ ବୋହିଲାଣି କାହିଁ ଜପେଇଲାଣି ପୁରା କୋହଟାକୁ ମୁଁ ଆଣୁଛି ଭିତରୁ ଆଣୁଛୁ ଆଣ ହେଲେ କୁହ ଦାରୁଣ ଦୁଃଖ ଦୁଃଖ ପ୍ରକାଶ କର ମନ ହାଲୁକା ହବ ମୁହଁଟା ଦେଖାଉଛି ଓଲୁଅ ଧାନରେ ଦିଆ ହେଇଛି ମୁହଁ ଦେଖିଲେ କଣ ଭିତରୁ ଦୁଃଖ ଆସିବ ମନ ହଉଛି ମୁତିକିରି କଷାଏ ଖଣ୍ଡେ ତ ମୁହଁକୁ ଢାଳିବା ତମେ ଏତେ କାହିଁକି ମୁତିକି ଛାଟୁଛ ମୁହଁଟା ମତେ ଦେଖାଉଛନ୍ତି ମୁହଁ ଡାଲାଏ ଖଣ୍ଡେ ଅଗିଛି ହେଲା ସାଇଟିକି ଦେଖିକି କୁହ ଦୁଃଖ ପ୍ରକାଶ କୋଉ ସାଇଟି ଦେଖିବି ନାକୁ ଯଦି ବାଉଙ୍ଗା ଫୋଡା ଧୁଆ ହେଇଯାଏ ବାପାରେ ଦାରୁଣ ଦୁଃଖ ଯୋଗାଡ଼ିକା ସିମିଟା ମୁହଁ କନାନ୍ତି କଲରା ସିଧାଇ ଫଡାଇ ବାଟଣ ପାଇଁ ଦୁଃଖଟା ଯେତେ ପ୍ରକାଶ କରୁଛ ମତେ ସେତେ ବି ଦୁଃଖ ଲାଗୁଛି ଦୁଃଖ ରେ ବାପା ଦୁଃଖ
ଭଇତା ଆକେ ସିଏ ପୁଣି କିଏ ମୋ ଭଇତା ମାକେ ତମ ଭଇତା ଆପଣ ତ ବୋଉ ଭଇତା ହିଁ ଖାଏ ଚଇତା ଗଲା ଦିନ ଠାରୁ ବାପା ଚଇତାରେ ପବନ ମତେ ହରେ ଟିକେ ବାଜି ପାରିଲାନି ମୋ ମନ ଯୋଉ ଅସମ୍ଭାଳ ହଉଛି ସେଟା ତୁ ବୁଝିପାରିବୁନି ଆଚ୍ଛା ମାଉସୀ ମୁଁ କଣ ଧନିଆ ଚଟଣି କରି ଭୁଲ ହେଇଗଲା ମୁଁ କଣ କହୁଥିଲି କି ଆଉ ତମେ ଯଦି କୋଚିଆ ହବ ତମ ଫପାଟେ ଯଦି କିଏ ପାଇବ କଣ ମୋ ତେଜାରୀ ଦେଖିଲା ଓ ତେଜାରୀ କଣ ରତ୍ନମଣ୍ଡା ଚାପି ଅଛି ନା କଣ ଓଡିଆ ଚାବି ସିନା ନାହିଁ ଆପଣ ଭଣ୍ଡାରଟାଇ ଅଛି ଭଣ୍ଡାର ଅଛି ବାପା ତୁ ଜାଣିନୁ ମୋ ବ୍ୟାଙ୍କ ଖାତାରେ କେତେ ଅଛି କେତେ ବାପା 71 ଲକ୍ଷ 71,71 ଟଙ୍କା ବାକି ଏତେ ସବୁ ଅଛି ହଁ ଆଚ୍ଛା 21 ପଇସାଟା ନାହିଁ ହେଲେ ମୁଁ କହିନଥିଲି ଯୋଗଣିକା ତୋର ଟିକେ ଶରଣ ଶକ୍ତି କଣ ମୋରି ହେଇଗଲା ଖାଲି କଣ ସେତିକି ଆଉ? ସେ ଗୁଣ୍ଡୁରା କୁଣ୍ଡା ପାଖରେ ମୋର ଗୋଟେ ଏବସ୍ତୁରୁ ଗୁଣ୍ଠୁରୁ ମୁଁ ଜାଗା ଓରାଇ ପକେଇ ବାପା ମୋଟା ଯିଏ ବାହା ହବ ସେ ରାତାରାତି କୋଟିପତି ମାକେ କୋଟିପତି ହେଇଯିବ କୋଟିପତି କଣ ଡାଇରେକ୍ଟର ତ ସୁନା ଚଢି ପିନ୍ଧିବ ଡାଇରେକ୍ଟ ସୁନା ଚଟି ମୁଁ ତଳାରୁ ପିନ୍ଧେଇ ପାରିବି ଯଦି କିଏ ଗୋଟେ ମରି ଯାଇଛି ଶୋକ ସଭା କରୁ ବାତାକ ମୁହଁ ବି ଏକ ସୁନ୍ଦର ଦେଖାଯାଏ କଣ ତୁ କାଇଁ ଏମିତି ଫଟଉଛୁ ତୋର କଣ ହେଇଛି ମାଳ ମାଳ ସେଟା ପୁଣି କିଏରେ ବ୍ୟାକେଟରେ ମୋ ମାଇପ ମାଇପ ନା ମାଳ ମାଳ କେଡ଼ାଇ ଜାଣୁନୁ ଲୋକଟିକା ବାଛି ବାଛି ମାଇପ ନା ରଖିଛି ମାଳ ସେଠୁ ବାକି ସେ ଗଲା ଦିନ ଠାରୁ କୁଆଡ଼େ ଗଲା ରେ ବାପା ଟୋକା ସାଙ୍ଗରେ ପଳେଇଲା ନା ଆଉ? ବାକି ଜମ ସହିତ ପଳେଇ ଗଲା ଓ ମୋଟାମୋଟି ଭାବରେ ମରିଗଲା ହଁ ଭଲ ହେଇଛି ବାକି ସେ ଗଲା ଦିନ ଠାରୁ ମୋ ଦେହରେ ଆଉ ମଳୟ ପବନ ପଶୁନି ଜଗଡ଼ିକା ଯୋଉ ରେଟର ପନା ପଟା ମିଳୁଛି କୋଉ ଦିକେ ପବନ ବସିବ କୋଉ ଦିକେ ପବନ ବସିବ ଆକା ରଖିବୁ ନା ତମକୁ ଦେଖିଲା ବେଳଠୁ ମତେ ଲାଗୁଛି ବାକି ମୋ ମାଳ ଯେମିତି ସତେ ମଶାଣିରୁ ଉଠି ଆଇଛି ଚୁଟା ସେଇ ଆଖି ସେଇ ନାକ ସେଇ ଓଠ ସେଇ କାନ ବାକି ତା ପାଖରେ ଯୋଉ ଜିନିଷ ତମ ପାଖରେ ସେଇ ଜିନିଷ ବାପା ମତେ ବି ଲାଗୁଛି ଯେମିତି ଚଇଟା ଫେରିଛି ମାଳ তুমি ফেরিছ তুমি ফেরি আসিছ ହଁ ମୁଁ ଫେରି ଆସିଛି এত দিন এই কোউঠি কোউঠি ছিল ଭାରି ଅସୁବିଧାରେ ଥିଲି ମାଳ କେମିତି ତମ ମାଇପ କଥା ମନେ ରଖିଲନି ମନେ ପଡୁଥିଲା ମାଳ সেই কুচকুচু বাଳ সেই তরুগুজ পরি মুহଁটা ହେଇଛି ଯଦି ଶେଉଳ ମୁଣ୍ଡ সেই କୁମ୍ଭାର ପରି ବାହୁ ବୁଲା ପରି ଛାତି କେବେ ବୁଝିପାରିବନି ତା ଅଙ୍ଗ ପ୍ରତ୍ୟଙ୍ଗରେ ଖାଲି ପରିବା ମାଳ ମାଳ ଏଇଟା କଣ ପରିବା ମାର୍କେଟ ଆଉ ଅଛି ଓଡିଆ ଝୁଣ୍ଟା ବୁଡି ଧରିବା ଆଣିକି ସବୁ ପକେଇଥାନ୍ତି ପାରେ ତା ମାନେ ମୋର ଭଇତା ନାହିଁ କି ତମର ମାଇ ପଡିଲାନି ବାକି ମୁଁ ଗୋଟିକାକୁ ତମେ ଗୋଟିକିଆ ମୁଁ ରାଣ୍ଡୁକୁ ବାପା ତୁ ବି ଭଲ ରାଣ୍ଡୁ अभी मजा आएगा ना भिड़ो କଣ କରିବି ସେ ଲୋକଟି ଖା ମୁହଁଟା ଛୁଆ ହେଇ ମତେ ହେଡ଼ା ଖାଇଲା ମୁଁ ରାଣ୍ଡୁକୁ ବାପା ତୁ ବି ରାଣ୍ଡ ଦୈବ ଗଢିଛି ଆମ ପ୍ରେମ ସମ୍ପର୍କ ଆଉ ଯଦି ଦୈବ ଗଢିଛି ଆଉ ଡେରି କାହିଁକି ଆସ ଆମେ ବିବାହ ବନ୍ଧନରେ ବାନ୍ଧି ହବା ମାନେ କେବେ ମତେ ବିବାହ କରିବ ଫାଇନାଲ ତାହେଲେ ଏଥରକ ସାର ପାଣି ବାଜେ ସାର ପାଣି ବାଜିଗଲା ପିଲା ସର ସର ପାଣି ପାଣି ମତେ ବିବାହ କରିବ ଫାଇନାଲ ତମ ମାଇ ଭାବି ତମେ ମୋ ହୋଇତା ହବ କହିଲେ ଆସିବ ଆସିବ
रत्न भंडार कवि दियो रत्न भंडार कवि दियो चौथी राती